ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ କିଚେନ୍ କୁଇନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ମୁଁ ସିଝା ଆଳୁରେ ଗୋଟେ ଚଟପଟା ରେସିପି ଆପଣମାନଙ୍କୁ ବନେଇ ଶିଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ୟାକୁ ଆପଣ ପୁରୀ, ରୁଟି, ପରଟା, ନାନ୍, ଯେକୌଣସି ଖାଦ୍ୟ ସହିତ ଖାଇପାରିବେ। ଆପଣ ୟାକୁ ଗରମ ଭାତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତେଣୁ ଆଜି ଏ ରେସିପିଟା ସ୍ପେଶିଆଲି ଆପଣମାନଙ୍କ ପାଇଁକି। ଆପଣ ଏଟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ବନେଇ ଶିଖିବା ରେସିପି। ରେସିପିଟିକୁ ବନେଇବା ପାଇଁକି ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଫାଷ୍ଟ ସିଝେଇ ଦେଲି ଆଉ ତା'ର ଚୋପା ଛଡ଼େଇକି ତାକୁ ଏଇ ସାଇଜ୍ର ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦୁଇଟା କଞ୍ଚା ଲଙ୍କା, ପିଆଜ ଗୋଟେ, ପିଆଜ ଗୋଟେ ବଡ଼ ସାଇଜ୍ର ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆଉ ଏଇଟା ହେଲା ଅଳ୍ପ କିଛି ଧନିଆ ପତ୍ର, ଆମର ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଲୁଣ ସ୍ୱାଦ ଅନୁସାରେ। ଦେଖି ନିଅନ୍ତୁ, ମୁଁ ରେସିପିଟିକୁ ବନେଇବା ପାଇଁକି ଏହିସବୁ ସାମଗ୍ରୀ ନେଇଛି। ତେଣୁ ଏବେ ଚାଲନ୍ତୁ, ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇକୁ ଗ୍ୟାସ୍ ଲଗେଇ ଗରମ କରିବା ଆଉ ସେଥିରେ କିଛି ତେଲ ଦେବା। ତେଲକୁ ତାତିବା ପାଇଁକି ଛାଡ଼ିଦେବା। ତେଲ ତାତିଲା ପରେ ଆମେ ଯେଉଁ ସିଝା ଆଳୁକୁ କାଟିକି ରଖିଥିଲେ, ତାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆଳୁ ଆମର କେତେ ଭଲ ଭାବରେ ଫ୍ରାଏ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଆଳୁକୁ ଆମେ ସେମିତି ଟିକେ ବ୍ରାଉନିଶ୍ କଲର୍ ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆଳୁକୁ, ସିଝା ଆଳୁକୁ ଆମେ ଫ୍ରାଏ କରିବାର ରିଜିନ୍ କାହିଁକି ନା ସିଝା ଆଳୁକୁ ଫ୍ରାଏ କଲେ ସେଥିରେ ଗୋଟେ ଭଲ ବ୍ରାଉନିଶ୍ କଲର୍ ଆସେ ଆଉ ଆଳୁର ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଆଳୁ ଆମର ବ୍ରାଉନ୍ ହେଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ଅଲଗା ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ବାଉଲକୁ କାଢ଼ି ଦେଇଛି। ୟା ପରେ ଆମେ କଡ଼େଇରେ କଞ୍ଚା ଲଙ୍କା ଆଗ ପକାଇବା, ତାପରେ ଜିରା ଆଉ ସୋରିଷ ପକାଇବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଶୁଖିଲା ଲଙ୍କାଟା ପକାଇଦେବା ସେମିତି ଗୋଟା ଭାବରେ। ଆଉ ତାପରେ ଆମେ କଟା ହେଇଥିବା ପିଆଜକୁ ପକାଇକି ତାକୁ ଟିକେ ରେଡ଼ିସ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ପିଆଜ ରେଡ଼ିସ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ପକାଇଦେଲେ ଆଉ ତାକୁ 2-4 ମିନିଟ୍ ପର୍ଯ୍ୟନ୍ତ ସେମିତି ଫ୍ରାଏ କରିବା। ତାପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ 2-4 ମିନିଟ୍ ଟିକେ ଫ୍ରାଏ କଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ପୁରା ରେସିପି ପାଇଁ ଆମର ଯେତିକି ଲୁଣ ଦରକାର, ଆମେ ପୁରା କମ୍ପ୍ଲିଟଲି ସେତିକି ଲୁଣ ଏକା ସାଙ୍ଗରେ ପକାଇଦେବା। ଏବେ ଦେଖନ୍ତୁ, ଆମ ଟମାଟର ଭାଜି ହେଇସାରିଲାଣି। ଆମେ ଏବେ ସେଥିରେ କାଶ୍ମୀରୀ ମିର୍ଚି ଗୁଣ୍ଡକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ଆମେ ଧନିଆ ପାଉଡ଼ର ପକାଇ ଦେଇକି ଭଲ ଭାବରେ ମସଲାଟାକୁ ମିଶାଇବା। ତାକୁ 2-3 ମିନିଟ୍ ଯାଏଁ ସେମିତି ହେବା ଯାଏଁ ଛାଡ଼ିବା। ଧନିଆ ଗୁଣ୍ଡଟା ଭଲରେ ଫ୍ରାଏ ହେଲେ ତରକାରୀର ଟେଷ୍ଟ ଭଲ ଆସେ। ଏବେ ଆମେ ଯେଉଁ ଆଳୁ ଫ୍ରାଏ କରି ରଖିଥିଲେ, ତାକୁ ଏବେ ସେ ମସଲା ସହିତ ମିଶାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିକି ମିଶାଇବାକୁ ପଡ଼ିବ ଆମକୁ। ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି 2-3 ମିନିଟ୍ ଯାଏଁ ସେମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ଆମେ କାଢ଼ିଦେଲେ। ଏବେ ସେଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଆଉ ଏବେ ଆମେ ସେଥିରେ ଅଧା କପ୍ ପାଣି ମିଶାଇବା। ପାଣି ମିଶାଇବା ଦ୍ୱାରା ଆଳୁରେ ମସଲା ଭଲ ଭାବରେ ସୋକ୍ କରିବ ଆଉ ଆମର ଯେଉଁ ରେସିପିଟା ହେଉଛି ସେଟା ଟିକେ ଟେଷ୍ଟ ଆସିବ। ପାଣି ଦେଇ ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ଯାଏଁ ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ରେସିପି ହେଇ ଆସିଲାଣି। କେତେ ସୁନ୍ଦର କଲର୍ ହେଇଛି ଆଉ ସେଣ୍ଟ ବି ଭଲ ଆସୁଛି। ଆମେ ସେଥିରେ ଏବେ ଧନିଆ ପତ୍ର ପକାଇଦେଲେ ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ରେସିପି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ରେସିପିଟା ଖାଇବାକୁ ଯେମିତି ଟେଷ୍ଟି, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେସିପିଟା ବହୁତ ବଢ଼ିଆ ଦେଖାଯାଉଛି। ରେସିପିଟି ବନେଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ସବୁ ମେନସନ୍ କରିଦେଇଛି। ଆପଣ ତାକୁ ଫଲୋ କରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିଶ୍ଚୟ ମେନସନ୍ କରିବେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓ ବନେଇବାରେ। ରହିଲି, ନମସ୍କାର।